ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁଙ୍କୁଣା ରଥ ସେବାୟତମାନଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ନୀତି ସୁନ୍ଦର ଭାବେ ଚାଲିଛି। ଆଉ ଘଣ୍ଟାଏ ପରେ ଦିଅଁ ପହଣ୍ଡ ବିଜୟ ହେବେ, ମନ୍ଦିରରୁ ପ୍ରଶାସନ କରି ଆସିବେ ରଥ ଉପରୁ। ରଥ ଉପରେ ଅଛି 2 ଘଣ୍ଟା ନୀତି, 3:30 ରଥ ଟାଣିବା ପାଇଁ ସରକାର ଘୋଷଣା କରିଛନ୍ତି, ସେବାୟତମାନେ ବି କରିଛନ୍ତି। ଆମେ ସବୁ ଭକ୍ତମାନେ ଲାଗି ପଡ଼ିଛୁ କେମିତି 3:30 ବେଳେ ରଥ ଟଣା ଆରମ୍ଭ ହେବ। 3:30 ଯଦି ଟଣା ହୁଏ ତାହେଲେ ଆଜି ରଥ ଲାଗିଯିବ ମାଉସା ମନ୍ଦିରରେ। ଯଦି 3:30 ଡେରି ହେବ ତାହେଲେ ରଥ ଲାଗିଲା ଭଳିଆ ସନ୍ଦେହ କାହିଁକି, କାରଣ ମୁଁ 50-60 ବର୍ଷ ହେଲା ରଥ ସହିତ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧା ରହିଛି। ତେଣୁ ଯାହା ହଉ ଆଜି ଗୋଟେ ଭଲ ଦିନ, ପ୍ରଭୁଙ୍କୁ ଆଜି ବାଟରେ ଦାଣ୍ଡରେ ଘାଟରେ ସମସ୍ତେ ଦର୍ଶନ ପାଇବେ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତେ। ଦ୍ୱିତୀୟ, ମୁଁ ବାରମ୍ବାର ବୋଉଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆପଣମାନଙ୍କ ଜରିଆରେ, ଚିଫ୍ ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆପଣମାନଙ୍କ ଜରିଆରେ, ଆମର ଇରିଗେସନ୍ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଚିଫ୍ ଇଞ୍ଜିନିୟରିଂ କରୁଛି। ଇଏ କ'ଣ, ମରିଗଲୁ ଆମେ? ଏ ଚାରିକଡ଼ରେ ପନିପରିବା କରୁ, ଭୁବନେଶ୍ୱର ସହରକୁ ଯୋଗାଓ, ପିପିଲି ଡେଲାଙ୍ଗ ଖୋର୍ଦ୍ଧା ଯୋଗାଓ, ପୋଟଳ ଗଛ ମରିଯାଉଛି, ବାଇଗଣ ଗଛ ମରିଯାଉଛି, କଖାରୁ ଗଛ ମରିଯାଉଛି, ପିଇବା ପାଣି ଟୋପେ ମିଳୁନି, ଚାଷ କରିବାକୁ ପାଣି ମିଳୁନି, ଦହିଆ ଶୁଖିକି ପଡ଼ିଛି, ରାଜୁଆ ଶୁଖିକି ପଡ଼ିଛି, ଭାର୍ଗ ବି ଶୁଖିକି ପଡ଼ିଛି, କାରଜୋଡ଼ି ଶୁଖିକି ପଡ଼ିଛି, କ'ଣ ହବ ପରେ? ଆଉ କେନାଲ ଛାଡ଼ ପାଣି, ମୁଖ୍ୟମନ୍ତ୍ରୀ ମହୋଦୟ ପାଣି ଛାଡ଼, ସବୁ ଟ୍ୟୁବୱେଲ୍ ଲେବୁଲ୍ କମିଗଲା, ପାଣି ଟ୍ୟୁବୱେଲ୍ରେ ବାହାରୁନି, ନଈ କୂଳ ଗୁଡ଼ାକ ବାହାରୁନି, ପାଣି ଚାଲିଲେ ମନକୁ ଜଖେଇକି ପାଣି ଆସିଯିବ, ଲୋକଙ୍କର ମେଣ୍ଟେଇ ଦେବ ପିଇବା ପାଣି। ମୁଁ ବିନମ୍ର ଭାବେ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ହେ ଚିଫ୍ ଇଞ୍ଜିନିୟର ଇରିଗେସନ୍ ସେକ୍ରେଟାରୀ ଇରିଗେସନ୍, କେନାଲ ନାଳି ଯେତେ ଯାହା ଅଛି, ପାଣି ନଦୀ ପାଣି ତୁରନ୍ତ ଛାଡ଼, ଆମେମାନେ ବଞ୍ଚିବୁ। ହାହାକାର ଖରା ମାଡ଼ିଯାଉଛି, ଭୟଙ୍କର ଖରା ମାଡ଼ିଯାଉଛି, ଏଇନା ଟିକେ ବଙ୍ଗୋପସାଗରରେ କ'ଣ ବାତ୍ୟା ହେଇଛି ବୋଲି ଖବର ବୋଲି ଟିକେ ମାଘ ପାଗ ଅଛି, ନହେଲେ ଏଇ ଯେଉଁ ଖରା, ଏଇ ଯେଉଁ ଆଜି ଆମେ ଡିଅଙ୍କୁ ଭିଡ଼ଉ ଲିଙ୍ଗରାଜଙ୍କୁ, ଯେଉଁ କଷ୍ଟ ଯେଉଁ ତଳ ତାତି ଯାଏ, ଆଜି ପାଣି ପକାଇବାକୁ କହିଛୁ। ତେଣୁ ପାଣି ମୋତେ ଛାଡ଼ିବା ପାଇଁ ନବୀନ ବାବୁ ଆପଣଙ୍କୁ ବିନମ୍ର ଭାବ ନିବେଦନ କରୁ। ହଜାର ହଜାର ଗାଁରେ ପହଞ୍ଚିନି, ଏଇ ଭୁବନେଶ୍ୱର ଚାରିପାଖେ ପହଞ୍ଚିନି, କଳାହାଣ୍ଡି ସୁନ୍ଦରଗଡ଼ ବଲାଙ୍ଗୀର କେନ୍ଦ୍ର ଆମର କେନ୍ଦ୍ରାପଡ଼ା ଯେତେ ବାଲେଶ୍ୱର ଭଦ୍ରକ ଯାହା ଅଛି, ଭୟଙ୍କର ପରିସ୍ଥିତି। ଆମର ଏଇ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର ଲାଗିନି, ଟ୍ୟାପ୍ ଲାଗିନି, ଗୋଟେ ବାନ୍ଧେଇକି ଚାଲିଛି ବିଭାଗ, ଭାରତ ସରକାର ପଇସା ଦେଉଛି, ଆମେ ତ୍ୱରାନ୍ୱିତ କରିପାରୁନୁ। ବହୁ ଜାଗାରେ ଟ୍ୟାଙ୍କର ହେଇଯାଇଛି ଜଗେଇ ପାଣି, ପାଇପ୍ ଲାଗିପାରୁନି, ବହୁ ଜାଗାରେ ପାଇପ୍ ଲାଗି ଟ୍ୟାପ୍ ଲାଗିପାରୁନି, ଭୟଙ୍କର ପରିସ୍ଥିତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ କରନ୍ତୁ, କେତେ ଗାଁକୁ ପାଣି ଯାଇଛି ପିଇବା ପାଣି, କେତେ ଗାଁକୁ ଯାଇନି, କେତେ ଆଦିବାସୀ ପଡ଼ା ଯାଇନି, ହରିଜନ ପଡ଼ା ଯାଇନି, ଗରିବ ଲୋକଙ୍କ ପାଖକୁ ଯାଇନି, ଡିଷ୍ଟାନ୍ସ ଗାଁ ଯାଇନି, ପଡ଼ା ଗାଁକୁ ଯାଇନି, ତୁରନ୍ତ ପିଇବା ପାଣି ଯୋଗାନ୍ତୁ ଯୋଗାନ୍ତୁ, ଲୋକ ଛଟପଟ ହେଉଛନ୍ତି। ବିଧାନସଭାରେ କୃଷି ମନ୍ତ୍ରୀ କହିଲେ ଯେ ଆମେ ଲେମ୍ବୁ ଉତ୍ପାଦନରେ ନମ୍ବର ୱାନ୍, କିନ୍ତୁ ଆମ ରାଜ୍ୟରେ ଦେଖିବାକୁ ମିଳୁଛି 10 ଟଙ୍କା ପର୍ଯ୍ୟନ୍ତ ଗୋଟେ ଲେମ୍ବୁ ବିକ୍ରି। ମୁଁ ପଚାରିବାକୁ ଚାହୁଁଛି, ଖାଲି ଜଟଣୀ ଷ୍ଟେସନଟାକୁ ତୁମେ ଦିନଟା ରେଡ୍ କରିଦିଅ, ଆନ୍ଧ୍ରରୁ କେଇଜା ଲେମ୍ବୁ ଆଉଛି, ଆନ୍ଧ୍ରରୁ କେଇଜା ଅଣ୍ଡା ଆଉଛି, ଆନ୍ଧ୍ରରୁ କେଇଜା ବ୍ରଏଲର କୁକୁଡ଼ା ଆଉଛି, ଆନ୍ଧ୍ରରୁ କେଇଜା ମାଛ ଆଉଛି, ଆନ୍ଧ୍ରରୁ କେଇଜା ଫୁଲ ଆଉଛି। ଦେଖ କିଛି ଆମ ରାଜ୍ୟରେ ନାହିଁ, ଫୁଲ ଆନ୍ଧ୍ରା ୱେଷ୍ଟବେଙ୍ଗଲ, ମାଛ ଆନ୍ଧ୍ରା, 80% ମାଛ ହେଉଛି ଓଡ଼ିଶାକୁ ଆନ୍ଧ୍ରାରୁ, ଖାଲି ଭାଷଣ ଆମେ ଦେଉଛୁ, ନିଜ ଗୋଡ଼ରେ ଠିଆ ହେଇଗଲୁଣି, ପ୍ରଡ଼କ୍ସନ୍ କରିଦେଲୁଣି, ମାଛ ଆନ୍ଧ୍ରା, କଦଳୀ ଆନ୍ଧ୍ରା, ଦୁଃଖଦାୟକ ଘଟଣା, ଆନ୍ଧ୍ରରୁ ଲେମ୍ବୁ କଦଳୀ ଫୁଲ ମାଛ ଆସିଲା, ଆମେ ବଞ୍ଚିବା ଓଡ଼ିଶାବାସୀ, ଆମେ ନିଜ ଗୋଡ଼ରେ ଏପର୍ଯ୍ୟନ୍ତ ଠିଆ ହେଇନା କି ଚେଷ୍ଟା ମଧ୍ୟ ନାହିଁ। ଇଏ ଏଗ୍ରିକଲଚର ମନ୍ତ୍ରୀଟି ଭଲ ଲୋକଟିଏ, କୁଚ କୁଚିକି ଉଠଉଛି, ସେ କାମକୁ ନୁହଁ,
କୁଚୁ କୁଚୁକୁ ଉଠିବ ଚାଷୀ, ଆମର ଏଇ ସବୁ ଶୁଖିଲା ମରିଯାଉଛି, ପୋଟଳ ଗଛ, ବାଇଗଣ ଗଛ, କଖାରୁ ଗଛ, ଲୋକ କେତେ କଷ୍ଟରେ କରିଥିଲେ ପାଣି ପାଇଁ, ନା ନା କିଛି ନାହିଁ, ଗଙ୍ଗୁଆଟା ପୋତି ହେଇଗଲା, ଗଙ୍ଗୁଆଟା ପୋତି ହେଇଗଲା ବିଲକୁଲ, ଆଉ ଡ୍ରେନେଜ୍ କ'ଣ କେଉଁଠି ଅଛି, ୱେଷ୍ଟ କେନାଲ ଗୋଟେ ରୋଡ଼ ମୁଁ ଚାହୁଁଛି ଭୀମଟାଙ୍ଗିରୁ କେଉଁ ରଥିପୁରରେ ଲାଗିବ, ଯେଉଁ ମାନେ ରେତଂ ଦେଇକିରି କିଛି କାମ ହେଲାଣି, ସରକାର ସେଥିପାଇଁ ମଧ୍ୟ କର୍ଣ୍ଣପାତ ନାହିଁ, କେମିତି ଭୀମଟାଙ୍ଗିରୁ ରଥିପୁର ଜଟଣୀ ଲାଗିବ ରେତଂ ଦେଇକିରି, ତୁରନ୍ତ ସରକାର ଇରିଗେସନ୍ ଡିପାର୍ଟମେଣ୍ଟ ଅଧା କରିଦେଇଛି, ଅଧା ପଡ଼ିଛି, ସେ ଅଧା ସମ୍ପୂର୍ଣ୍ଣ ହେବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।